ଆଜି ଆସିପରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଫୋକସରେ ରହିଛି 5B। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ମାନସ ମନ୍ଥନ ଆଜି କିମ୍ବା ଆସନ୍ତାକାଲି ବିଜେଡି ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 15 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ବାକି ରହିଛି ଆଉ 6 ଲୋକସଭା ଆଉ 75 ବିଧାନସଭା ଆସନ। ହେଲେ ବିଜେଡିରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ମାନସ ମନ୍ଥନ ଚାଲିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ଫୋକସରେ ରହିଛି 5B। ବ୍ରହ୍ମପୁର, ଭଦ୍ରକ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର ସହ କେନ୍ଦୁଝର ଲୋକସଭାକୁ ନେଇ ବିଚାର ବିମର୍ଶ ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଏକ ଅଙ୍କ କଷୁଛନ୍ତି। ବରଗଡ଼, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର ଓ କେନ୍ଦୁଝର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ କିଏ ହେଉଛନ୍ତି ତାକୁ ନେଇ ଅପେକ୍ଷା ଚାଲିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଧାନସଭା ପ୍ରାର୍ଥୀ ପାଇଁ ଲୋକମାନଙ୍କର ଅପେକ୍ଷା ଜାରି ରହିଛି। କେତେବେଳେ ହେବ ବିଧାନସଭା ପ୍ରାର୍ଥୀ ତାଲିକାର ପ୍ରସାର, ଯାହାକୁ ନେଇ ଲୋକ ବା କର୍ମୀମାନେ ଜଗତସିଂହପୁର ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ ମିଶିଛନ୍ତି ଅର୍ଥ ପିପାସୁ ଠକ ଠିକାଦାରମାନେ, ଯାଇ ପହଞ୍ଚିଛନ୍ତି ମିଶ୍ରଣ ସମ୍ପିକଳରେ ତାଟିଆ କାବୁଣ୍ଡିଲା ଭଳି। ଜଗତସିଂହପୁର ଜିଲ୍ଲାରେ କିଛି କଂଗ୍ରେସ କର୍ମୀ ଆତଙ୍କ ଭାବେ ଚାହିଁ ବସିଥିଲେ କେତେବେଳେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବିଜେଡ଼ିରେ ଯୋଗଦାନ କରିବେ, ତାଙ୍କ ସହିତ ଏମାନେ ମିଶିବେ, ଯାହା ବି ଦେଖିବାକୁ ମିଳିଛି ଏହା ସତ ହୋଇଛି। ଜଗତସିଂହପୁର ଜିଲ୍ଲାରେ କିଛି କର୍ମୀ ଯାହାକି ଗୁଣ୍ଡାମି କରୁଥିବା ଅର୍ଥ ପିପାସୁ ଠକ ଠିକାଦାର ଅଶାଳୀନତା କାମରେ ଯୋଗଦାନ କରିଥିବା କର୍ମୀମାନେ ଯାହା ଯୋଗଦାନ କରିଛନ୍ତି ପୂର୍ବତନ ବିଧାୟକ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ, ସେହି ଫଟୋ ଚିତ୍ର ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅଭ୍ୟାନ ସମାଚାର।